हेलो स्टूडेंट्स, आई एम कृतिबंधु सेठी, असिस्टेंट ट्रेनिंग ऑफिसर, गवर्नमेंट आईटीआई कटक. टुडे वी आर गोइंग टू डिस्कस अबाउट द सीएनसी मशीन एलिमेंट्स एंड फंक्शन. एज वी हैव डिस्कस्ड इन द प्रीवियस क्लास, अप टू द सीएनसी लेथ चॉक वी हैव डिस्कस्ड. नाउ वी विल डिस्कस फर्दर. सो एज आई हैव डिस्कस्ड द चॉक ऑफ द सीएनसी लेथ एंड दिस वन I have discussed. As I would say that it is two types, the three jaw chalk, the self-centric chalk, and the four jaw independent chalk. That can be every jaw is adjusted to the center, and some special chalk like the collet chalk and the spring adapter. After that, we will start the next element of the CNC lathe machine, that is the tailstock. As we have known, samaste janchan je amara tailstock conventional lathe machine ho kimba CNC lathe machine ho, seta sada bale amari chida haba. राइट साइड रे आमर थाए टेलस्टक काम होला कौन से बड़ा लेंथ जॉब जदि अछि ताकु ग्रिप बा सपोर्ट दबा को अदर एंड रु. अच्छा, द टेलस्टक रु एंड रु जेपर के डायग्राम रो अछि टेलस्टक इठी अछि टेलस्टक रो डेड एंड एडेड एंड रु गोटे बार एक्सटेंसिव एलिमेंट्स रे आमे व्हील क्रैंक को रोटेट करके आमे बाहर कर पारिबा जोरा के कन्वेंशनल लेंथ रे पॉसिबल हुए टू ग्रिप द लॉन्गर जॉब्स. किंतु सीएनसी लेथ मशीन ये जो एक्सटेंसिव एलिमेंट रो जोड़ा कह जाए क्विल टेलस्टक क्विलटा से कौन कराए ना किपर गोटे बड़ लेंथ जॉब को ग्रिप कर पार ना टेलस्टक को आम ट्रावर्स कर पार गोटे पर्टिकुलर बेड वेज उपर गाइड वेज उपर गोटे पर्टिकुलर लेंथ पर्यंत आफ्टर दैट आम आउ एक्सटेंड कर पार ना तापर कौन करवा क्विल क्रांक क्विल आम व्हील रोचे रोटेट करके क्वेल आम एक्सटेंड बातर आम का जहाँ कि से लंगर जब को क्रिप कर रख पार एटी मानुआली आम क्वेल को अपरेट करें किपर अपरेट कराए ना गोटे फुट पेडाल था जहाँ मुझे प्रिवियस क्लास में बताई थी फुट पेडाल प्रेस करने द्वारा ता कौन हम ना टेलस्टक रु आपे आपे क्वेलटी बाहरी आता है टेलस्टक रु या बहुत इंपोर्टेंट पार्ट फर द ग्रिप अफ द लंगर जब्स. देन फुट स्विच बा फुट पेडल जहाँ मुझे डिस्कस करी तार गोटे डायग्राम टाइप अच्छी गोटे पेडाल थाए आम चक् चक् राउंड जब जो जब को ग्रिप करने आउ गोटे पेडाल थाए आम क्विल टेलस्टक क्विल को आमर एक्चुएट करने स्टार्ट करने थे प्रेस कले चक्टी क्लोज होता है आउ थे प्रेस कले चक्टी ओपन होता है सेपरि टेलस्टक क्विल को थे प्रेस कले टेलस्टक रु आम क्विलटी एक्सटेड हो बाहर थाए आउ थे प्रेस कले भितर को पशि थाए यापर आम सब सब इंपोर्टेंट पार्ट हो सीएनसी सीएनसी कंट्रोल पैनल जोटा को आम एमसीयू भी कहू मशीन कंट्रोल यूनिट भी आम कहूँ यहाँ सहित मेन पार्ट ऑफ द ब्रेन ऑफ द सीएनसी मशीन एठू ही आम सब प्रकार कंट्रोल कर सीएनसी मशीन या यही पार्ट रू आम प्रोग्राम आम इनपुट दे पार थ्रू द यूएसबी केबल और आरएस 230 केबल और मानुआली आम प्रोग्राम से कीज द्वारा इनपुट कर मशीन को स्टार्ट स्टॉप बा कौनसी एक्सिस मूवमेंट हो स्पीड को कंट्रोल करवा फीड को कंट्रोल करवा डेप को कंट्रोल करवा कूल एंड फ्लो को कंट्रोल करवा एव्री कंट्रोल थ्रू दिस एमसीयू द्वारा होता है. एमसीयू एक डायग्राम टी मुझे देखा यहाँ हूँ गोटे इलस्ट्रेटिव डायग्राम ऑफ द कंट्रोल पैनल जोटा सीएनसी लेथ मशीन जेपर जो मुझे अलरेडी एक्जामपल देखी जो दुईट एक्सिस एक्स जेड ही दिखाई एक्स जेड कोऑर्डिनेट वैल्यूटा दिखाई जो कि अलग सेक्शन आम डिस्कसन करवा आम कंट्रोल पैनल किसी कीज उपर आम आमर फोकस टी रहइबो आमर जो डिस्प्ले रोचे डिस्प्ले अच्छे भिजुआल इंटरफेस राइट साइड रे देखो कि कीज अच्छी ये कीज गुड़ाक देखो कि अच्छी आमर लेटर्स नंबर्स आउ किसी आमर कीज गुड़ा अच्छी पर अपवर्ड डाउनवर्ड फॉरवर्ड बैकवर्ड ये सब कीज गुड़ाक नहीं आम कहे प्रोग्राम पैनल बोर्ड ये कीज द्वारा आम ये प्रोग्राम एंटर कर पार मानुआली जपरिक सीएनसी कौन सी प्रकार टर्निंग फेसिंग ऑपरेशन हो कि स्टेप टर्निंग हो कि थ्रेडिंग ऑपरेशन हो तार प्रोग्राम गुड़िक आम ये मानुअली एंटर कर पारिबा ए डिस्प्ले द्वारा आम देखिपर आम कौन कौन प्रोग्राम एंटर कले ये डिस्प्ले तले देखुं कि व्हाइट स्विच गुड़ा अच्छे कहुए सॉफ्ट कीज सॉफ्ट कीज़ रे कौन हो ना विभिन्न प्रकार मोड रोचे सीएनसी कंट्रोल यूनिट से मोड गुड़ाक कंट्रोल कराए यहाँ हूँ बैकवर्ड और फॉरवर्ड जपरिक रिटर्न यहाँ बैकवर्ड पर रिटर्न आसपाई फॉरवर्ड हूँ आमको आगे जाए नेक्स्ट व्यू को देखापी ये मशीन पैनल बोर्ड कीज या द्वारा आम कौन करें ये कीज द्वारा आम कूल एंड फ्लो कंट्रोल कर पारिबा आम हाइड्रोलिक प्रेशर कंट्रोल कर पारिबा डिफरेंट टाइप मोड अच्छे जपरिक रोचे मैनुअल कंट्रोल मोड ऑटो कंट्रोल मोड ये सब मशीन कीज द्वारा आम ये सब कंट्रोल कर पारिबा
ସେହିପରି ଏଠି ଗୋଟେ ହେଉଛି ଏମ୍ପିଜି ମାନୁଆଲ ପୋଷ୍ଟ ଜେନେରେଟର, ଯାହାଦ୍ୱାରା କି ଆମେ ମାନୁଆଲଟା ଆକ୍ସିସ୍କୁ ମୁଭମେଣ୍ଟ କରିପାରିବା, ଟୁଲ୍ର ପୋଷ୍ଟଟାକୁ ଆମେ ମୁଭ୍ କରିପାରିବା, ଯେଉଁଟା ଟୁଲ୍ ଟରେଟ୍ ଅଛି, ମାନୁଆଲି ଆମେ ମୁଭମେଣ୍ଟ କରିପାରିବା ଏକ୍ସ ଆଉ ଜେଡ୍ ଡାଇରେକ୍ସନରେ। ଏପରି ଏଠି ରହୁଛି ଏମର୍ଜେନ୍ସି ସ୍ୱିଚ୍ ଆଉ ଡିଫରେଣ୍ଟ ଟାଇପ୍ର କୁଲାଣ୍ଡ ଅନ୍ କୁଲାଣ୍ଡ ଅଫ୍, ସ୍ପିଡ୍ କଣ୍ଟ୍ରୋଲ, ବିଭିନ୍ନ ପ୍ରକାର ସ୍ୱିଚ୍ ଅଛି, ଯାହା ଭିତରେ ପଛରେ ଆମେ ଡିସ୍କସ୍ କରିବା। ଏଇଟା ହେଉଛି ବ୍ରିଫ୍ ଡିସ୍କସନ୍ ଅଫ୍ ଦ କଣ୍ଟ୍ରୋଲ ପ୍ୟାନେଲ। ନେକ୍ସଟ ପାର୍ଟ ହେଉଛି ଟୁଲ୍ ଟରେଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ସିଏନ୍ସି ଲେଥ୍ ମେସିନ୍ର। ଆମେ ଟୁଲ୍ ପୋଷ୍ଟ ଜାଗାରେ ବର୍ତ୍ତମାନ ଆମେ ଟୁଲ୍ ଟରେଟ୍ ୟୁଜ୍ କରୁଛେ ସିଏନ୍ସି ଲେଥ୍ ମେସିନ୍ରେ। ସିଏନ୍ସି ଲେଥ୍ ମେସିନ୍ରେ କାହିଁକି ଟୁଲ୍ ଟରେଟ୍ ୟୁଜ୍ କରୁଛେ ନା, କନ୍ଭେନ୍ସନାଲ୍ ମେସିନ୍ରେ ଆମର ଗୋଟେ ଟୁଲ୍ ପୋଷ୍ଟ ରହୁଛି, ସେଠି ସିଙ୍ଗଲ୍ ପଏଣ୍ଟ କଟିଂ ଟୁଲ୍ କିମ୍ବା କୌଣସି ଗୋଟିଏ କଟିଂ ଟୁଲ୍ ହିଁ ଆମେ ୟୁଜ୍ କରିପାରିବା। କିନ୍ତୁ ଟୁଲ୍ ଟରେଟ୍ରେ ଆମର କ'ଣ ରହୁଛି ନା, ଟୁଲ୍ ପୋଷ୍ଟ ଜାଗାରେ ଆମେ ଟୁଲ୍ ଟରେଟ୍ ୟୁଜ୍ କରୁଛେ, ଟୁଲ୍ ଟରେଟ୍ରେ ଆମେ କହୁଛେ ମଲ୍ଟିପୁଲ୍ ନମ୍ବର ଅଫ୍ ଟୁଲ୍ଟାକୁ ଆମେ ଆରେଞ୍ଜ କରିକି ରଖିପାରିବା ବା ଷ୍ଟୋର୍ କରି ରଖିପାରିବା। ଦରକାର ପଡ଼ିଲେ ସେ ଟରେଟ୍କୁ ଆମେ ଆକ୍ଟିଭେଟ୍ କରିକି କୌଣସି ଟାଇପ୍ର ଟୁଲ୍କୁ ଆମେ କଟିଂରେ ଏନ୍ଗେଜ୍ କରିପାରିବା। ଏଇଟା କ'ଣ ରହୁଛି, କ'ଣ ଡିସ୍କ ଲାଇକ୍ ପ୍ୟାଟର୍ଣ୍ଣରେ ରହୁଛି, ସବୁ ଡିସ୍କର ପେରିଫେରିରେ ଆମର କଟିଂ ଟୁଲ୍ଟି ମାଉଣ୍ଟ ହେଇକି ଥାଏ। ଟୁଲ୍ ଟରେଟ୍ କ'ଣ କରୁଛି ନା, କୌଣସି ଟୁଲ୍କୁ ଆମେ ଯଦି ଚାହିଁବା ରିପ୍ଲେସ୍ କରିପାରିବା, ନୂଆ ଟୁଲ୍କୁ ଆକ୍ଟିଭ୍ କରିପାରିବା ସେ ପୋଜିସନ୍ରେ। ଆଉ ଛୋଟ ଛୋଟ ସିଏନ୍ସି ମେସିନ୍ର ଟୁଲ୍ ଟରେଟ୍ କାପାସିଟି 4ରୁ 8ଟା ଟୁଲ୍ ଷ୍ଟେସନ୍ ଥାଏ, ଟୁଲ୍ ଟରେଟ୍ରେ ଟୁଲ୍ ଷ୍ଟେସନ୍ ଥାଏ, ପ୍ରତ୍ୟେକ ଟୁଲ୍ ଷ୍ଟେସନ୍ରେ ଗୋଟେ ଗୋଟେ ଟୁଲ୍ ଲାଗିଥାଏ। ମ୍ୟାକ୍ସିମମ୍ ଛୋଟ ଛୋଟ 8 ଟୁଲ୍ ଷ୍ଟେସନ୍ ଥାଏ, ବଡ଼ ବଡ଼ ସିଏନ୍ସି ଲେଥ୍ ମେସିନ୍ରେ 12ରୁ କିମ୍ବା ତାଠୁ ଅଧିକ ଟୁଲ୍ ଷ୍ଟେସନ୍ ଥାଏ, ବା ଟୁଲ୍ ଟରେଟ୍ରେ 12ରୁ କିମ୍ବା 12ରୁ ଅଧିକ ଟୁଲ୍ ଷ୍ଟେସନ୍ ଥାଏ, ଯାହାଦ୍ୱାରା ଆମେ ମଲ୍ଟିପୁଲ୍ ନମ୍ବର୍ର କଟିଂ ଟୁଲ୍ ଏନ୍ଗେଜ୍ କରିପାରିବା। ଏଇଟା ହେଉଛି ଏକ୍ସାମ୍ପଲ୍ ଟୁଲ୍ ଟରେଟ୍ର। ଏଇଠି ଦେଖିପାରୁଥିବେ ଏଠି ସବୁ କେତେଗୁଡ଼ିଏ କଟିଂ ଟୁଲ୍ ଲାଗିଛି, ଏଠି ସବୁ ଡ୍ରିଲିଂ ଡିଫରେଣ୍ଟ ଡାଇମିଟର, ଏଠି ଗୋଟେ ଟୁଲ୍ ଷ୍ଟେସନ୍, ଏଇଟା ଗୋଟେ ଟୁଲ୍ ଷ୍ଟେସନ୍, 8ଟି ଟୁଲ୍ ଷ୍ଟେସନ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ କଟିଂ ଟୁଲ୍ ଏନ୍ଗେଜ୍ ଅଛି। ଏଠି ବି ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ, ଏଠି ସିଙ୍ଗଲ୍ ପଏଣ୍ଟ କଟିଂ ଟୁଲ୍ ରହିପାରୁଛି, ଏଠି ଗୋଟେ ଡ୍ରିଲିଂ ରହିପାରୁଛି, ଏଠି ପୁଣି ଗୋଟେ କିଛି କଟିଂ ଟୁଲ୍ ଅଛି। ଏପରି 8ଟି ଷ୍ଟେସନ୍ରେ ଆମେ କଟିଂ ଟୁଲ୍ ଏନ୍ଗେଜ୍ କରି ଯେଉଁଟା ଆମର ଦରକାର କଟିଂ ପାଇଁ, ତାକୁ ଆମେ ଆକ୍ଟିଭ୍ କରିପାରିବା ଥ୍ରୁ ଦ ଏମ୍ସିୟୁ କଣ୍ଟ୍ରୋଲ୍ ପ୍ୟାନେଲ୍ ଦ୍ୱାରା। ଏହାପରେ ଆମେ ଟୁଲ୍ ଟର ପରେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମର ଅଟୋମେଟିକ୍ ଟୁଲ୍ ଚେଞ୍ଜର୍। ଜେନେରାଲି ଏଇଟା ସିଏନ୍ସି ଲେଥ୍ ମେସିନ୍ ୟୁଜ୍ ହୁଏନି, ଏଇଟା ସିଏନ୍ସି ମିଲିଂ ମେସିନ୍ରେ ମୋଷ୍ଟଲି ୟୁଜ୍ ହୁଏ। ଅଟୋମେଟିକ୍ ଟୁଲ୍ ଚେଞ୍ଜର୍ର କାମ ହେଲା, ଏଠି ବି ଟୁଲ୍ ମଲ୍ଟିପୁଲ୍ ଅଫ୍ ଟୁଲ୍ ଷ୍ଟେସନ୍ ଥାଏ, କିନ୍ତୁ ଏଠି ଆମେ ମାନୁଆଲି ଆମେ ଟୁଲ୍ଟାକୁ ଆମେ ଆଉ ସ୍ପିଣ୍ଡେଲ୍ ଖୋଲିବାନି କିମ୍ବା ଲଗାଇବାନି। ଗୋଟେ ଏକ ଟୁଲ୍ ମାଗାଜିନ୍ ଥାଏ ବା ଟୁଲ୍ ଷ୍ଟୋରେଜ୍ ଥାଏ, ସେଠୁ ଅଟୋମେଟିକାଲି ଏକ ଲିଭର୍ ରୋବଟ୍ ଭଳି ଟୁଲ୍କୁ ଆଣି ଯେଉଁ ଟୁଲ୍କୁ ଆପଣ କଲ୍ କରିବେ ସେ ଟୁଲ୍ଟି ଆପେ ଆପେ ସ୍ପିଣ୍ଡେଲ୍ରେ ଲୁ ଅଲଗା ହୋଇଯାଏ ଆଉ ଦରକାର ଟୁଲ୍ଟି ସ୍ପିଣ୍ଡେଲ୍ରେ ଲାଗିଯାଇଥାଏ। ତା'ର ଏକ୍ସାମ୍ପଲ୍ ମୁଁ ଦେଖାଉଛି, ଏଇଠି ହେଉଛି ଗୋଟେ ଡ୍ରମ୍ ଟାଇପ୍ ଅଫ୍ ଏଟିସି ମୁଁ ବୁଝେଇବି। ଏଇଠି ଦେଖନ୍ତୁ ପ୍ରତ୍ୟେକ ଗୋଟେ ଟୁଲ୍ ଷ୍ଟେସନ୍ ଅଛି, ରୋଟେସନାଲ୍ ଏଟିସି ଟାଇପ୍, ଏଟିସି ଆମର ଯେଉଁ ଟୁଆରେଟ୍ ଟାଇପ୍ର ସବୁଯାକ 20ଟି ଷ୍ଟେସନ୍ ଅଛି, 20ଟା ଷ୍ଟେସନ୍ରେ 20ଟା ନମ୍ବର୍ ଅଫ୍ ଟୁଲ୍ଟିକୁ ଆମେ ଲଗାଇ ପାରିବା। ଯେଉଁଟା ଦରକାର ଆମେ ସେଇ ଟୁଲ୍କୁ କଲ୍ କଲେ, ଏଇ ଷ୍ଟେସନ୍ ନମ୍ବର୍ 8 ମନେକର, 8 ନମ୍ବର୍ ଟୁଲ୍କୁ ଯଦି ଆମେ କଲ୍ କରିବା 8 ନମ୍ବର୍ ଟୁଲ୍ଟି ଆକ୍ଟିଭ୍ ହେବ। ଇଏ ହେଉଛି ଏକ ଅଲଗା ଟାଇପ୍ର କ'ଣ ଅଟୋମେଟିକ୍ ଟୁଲ୍ ଚେଞ୍ଜର୍, ଏଇଟା ହେଉଛି ଚେନ୍ ଟାଇପ୍ ଅଫ୍ ଏଟିସି, ଯେଉଁଠି କହୁ 30ରୁ ଅଧିକ ଟୁଲ୍ ଷ୍ଟେସନ୍ ଥାଏ। ଏଠି ମ୍ୟାକ୍ସିମମ୍ 30ରୁ କମ୍ ଥାଏ, ଯେଉଁଟାକି ଆମେ ଡ୍ରମ୍ ଟାଇପ୍ ଅଫ୍ ଏଟିସି କରୁ, ଡ୍ରମ୍ ହେଉଛି ଡିସ୍ ଟାଇପ୍, ଗୋଟେ ପେରି ପେରିରେ ଆମର ଟୁଲ୍ ଷ୍ଟେସନ୍ ଗୁଡ଼ା ଲାଗିଥାଏ। ଚେନ୍ ଟାଇପ୍ ହେଉଛି ବଡ଼ ବଡ଼ ସିଏନ୍ସି ସିଏନ୍ସି ମେସିନ୍ ୟୁଜ୍ ହୁଏ ବା ମିଲିଂ ମେସିନ୍ ୟୁଜ୍ ହୁଏ, ଯେଉଁଟାକି 30ରୁ ଅଧିକ ଟୁଲ୍ ଷ୍ଟେସନ୍ ଥାଏ, ଯାହାକି ଟୁଲ୍ ମାଗାଜିନ୍ରୁ ବିଭିନ୍ନ ପ୍ରକାରର ଟୁଲ୍ ଏଠି ଟୁଲ୍ ସବୁ ମାଉଣ୍ଟ ହେଇଛି, ଟୁଲ୍ରୁ ଏନ୍ଗେଜ୍ କରିପାରେ। ଅଟୋମେଟିକ୍ ଟୁଲ୍ ଚେଞ୍ଜର୍ ଯେଉଁଟାକି ମୁଁ ଏବେ କହିଲି, ଇଟ୍ ପ୍ରୋଭାଇଡ୍ ଦ ଷ୍ଟୋରେଜ୍ ଅଫ୍ ଦ ଟୁଲ୍ସ ହୁଇଚ୍ ଆର୍ ରିଟର୍ନ ଅଟୋମେଟିକାଲି ଟୁ ଦ ମେସିନ୍ ଟୁଲ୍ ଆଫ୍ଟର କ୍ୟାରିଂ ଆଉଟ୍ ଦ ରିକ୍ୱାର୍ଡ ଅପରେସନ୍। ଫ୍ଲେକ୍ସିବିଲିଟି ଇମ୍ପ୍ରୁଭ୍ କରେ ମେସିନ୍ ଟୁଲ୍ର, ଆଉ ବହୁତ ଇଜି କରେ କ'ଣ କରେ ନା, ଟୁଲ୍କୁ ଚେଞ୍ଜ କରିବାରେ ଆଉ ଅଟୋମେଟିକ୍ ରିନ୍ୟୁଆଲ୍ ଅଫ୍ ଦ କଟିଂ ଟୁଲ୍। ଆମକୁ କୌଣସି ସ୍ପିଣ୍ଡେଲ୍ରୁ କୌଣସି କଟିଂ ଟୁଲ୍କୁ ମାନୁଆଲି କାଢ଼ିବାକୁ ପଡ଼ିବନି କିମ୍ବା ମାଉଣ୍ଟ କରିବାକୁ ପଡ଼ିବନି, ଅଟୋମେଟିକାଲି ଟୁଲ୍ ଷ୍ଟେସନ୍ ଅନୁସାରେ ଟୁଲ୍ଟି ଦରକାରୀ ଟୁଲ୍ଟି ଲାଗିଯିବ ସ୍ପିଣ୍ଡେଲ୍ରେ ଆଉ ଅଦରକାରୀ ଟୁଲ୍ଟି ଡିସ୍ଏନ୍ଗେଜ୍ ହୋଇଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବଲ୍ ସ୍କ୍ରୁ ମେକାନିଜମ୍ ଇନ୍ ଦ ସିଏନ୍ସି ମେସିନ୍। ବର୍ତ୍ତମାନ ଆମେ ଜାଣିଥିବା ଯେ ସିଏନ୍ସି ଲେଥ୍ ମେସିନ୍ ହେଉ କିମ୍ବା ସିଏନ୍ସି ଭର୍ଟିକାଲ୍ ମେସିନ୍ ହେଉ, ଯାହା ପ୍ରକାର କୌଣସି ମୁଭମେଣ୍ଟ ହୁଏ, ଯେପରିକି ବେଡ୍, ବେଡ୍ ଗୋଟେ ଗାଇଡ୍ ୱେଜ୍ ଉପରେ ମୁଭମେଣ୍ଟ ହେଉଛି, ବେଡ୍ ଉପରେ ଗୋଟେ ଗାଇଡ୍ସ ରହୁଛି, ଗାଇଡ୍ସ ଉପରେ ଟୁଲ୍ ପୋଷ୍ଟଟା ମୁଭମେଣ୍ଟ ହେଉଛି, ସେ ଟୁଲ୍ ପୋଷ୍ଟଟା ମୁଭମେଣ୍ଟ ହେଉଥିବ ଗୋଟେ ସ୍ଲାଇଡ୍, ଯେଉଁଟାକି ଆମର ସ୍ଲାଇଡ୍ ମୁଭମେଣ୍ଟ ହେଉଛି, ଯେଉଁଟାକି ଫ୍ରିକ୍ସନ୍ ବହୁତ ପରିମାଣର ରହିଥାଏ, ବା ଅନ୍ୟ କୌଣସି ଜାଗା ଯେଉଁ ସ୍ଲାଇଡ୍ ହେଉଛି ସେଇଟା ଆକ୍ମେ ଥ୍ରେଡ୍ ୟୁଜ୍ ହୁଏ ବା ରାକ୍ ଆଣ୍ଡ ପିନିଅନ୍ ହେଉଛି, ଯେଉଁଠିକି ଫ୍ରିକ୍ସନ୍ ପରିମାଣ ବହୁତ ରୁହେ, ସେଥିପାଇଁ ବ୍ୟାକ୍ଲାସ୍ ଏରର୍ ଦେଖାଯାଏ, ବା ପୋଜିସନାଲ ଆକ୍ୟୁରେସି ମେଣ୍ଟେନ୍ କରିବାଟା ଆମ ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ, ଯେଉଁଟା କନ୍ଭେନ୍ସନାଲ୍ ମେସିନ୍ ହୋଇଥାଏ। ସେହି ପ୍ରକାରର ଅସୁବିଧାକୁ ଦୂର କରିବା ପାଇଁ ଏଠି ବଲ୍ ସ୍କ୍ରୁ ମେକାନିଜମ୍ ୟୁଜ୍ ହୁଏ। ବଲ୍ ସ୍କ୍ରୁ ମେକାନିଜମ୍ରେ କ'ଣ ହୁଏ ନା, ଫ୍ରିକ୍ସନ୍ର ପରିମାଣଟି ଆମେ କମେଇ ଦେଉ, ଯାହାଦ୍ୱାରା କ'ଣ ହୁଏ ନା, ପୋଜିସନାଲ ଆକ୍ୟୁରେସିଟା ଆଚିଭ୍ କରିବା ବହୁତ ଇଜିଲି ହୋଇଯାଇଥାଏ। ବଲ୍ ସ୍କ୍ରୁ ହେଉଛି ଗୋଟେ ମେକାନିକାଲ ଲିନିୟର ଆକ୍ଚୁଏଟର୍, ଏହାର କାମ କ'ଣ ହେଲା,
ନା ବହୁତ ଜାଗାରେ ଆମେ ଯଦି ଦେଖୁଛେ ଜିନିଷଟି ରୋଟେଟ୍ ହେଉଛି, ମୋଟରଟା ହିଁ ଆମର ସ୍ପିଣ୍ଡଲ ରୋଟେଟ୍ କରିଥାଏ ବା ଯେକୌଣସି ଡ୍ରାଇଭକୁ ରୋଟେଟ୍ କରିଥାଏ, ସେଠୁ ଆମେ କ'ଣ ହୁଏ ନା ରୋଟେସନାଲ ମୁଭମେଣ୍ଟଟା ଟ୍ରାନ୍ସଫର୍ ହୁଏ, ଲିନିୟର ଟ୍ରାନ୍ସଫର୍। ତେଣୁ ବଲ୍ ସ୍କ୍ରୁର କାମ ହେଲା ଗୋଟେ ଆକ୍ଚୁଏଟର ଭଳିଆ, ଯାହାକି ରୋଟେସନାଲ ମୁଭମେଣ୍ଟକୁ ଲିନିୟର ମୋସନକୁ ଟ୍ରାନ୍ସଫର୍ କରିଦେବ ୱିଥ୍ ଏ ଲିଟିଲ୍ ଫ୍ରିକ୍ସନ୍। ଆଚ୍ଛା, ଏଠି କ'ଣ ରହୁଛି, ଗୋଟେ ଥ୍ରେଡେଡ଼୍ ସାଫ୍ଟ ରହୁଛି, ତା ଭିତରେ କିଛି ହେଲିକାଲ ରେସୱେ ରହୁଛି ବା ହେଲିକାଲ ଗ୍ରୁପ୍ସ ରହୁଛି। ସେ ହେଲିକାଲ ଗ୍ରୁପ୍ସ ଭିତରେ ଆମେ କିଛି ଷ୍ଟିଲ୍ର ବଲ୍ ବିୟରିଂ, ଯେପରି ବିୟରିଂ ଟାଇପ୍ର ଯେଉଁ ବଲ୍ ଥାଏ ସେଭଳି ବଲ୍ ଦେଇଥାଉ, ଆଉ ତା ଉପରେ ଗୋଟେ ରହୁଛି କ'ଣ, ଗୋଟେ ପ୍ରିସିସନ୍ ସ୍କ୍ରୁ କଭର୍ ହେଇକି ରହୁଛି। ଏହା ଏଇ ବଲ୍ ଗୁଡ଼ିକ ବି ଥ୍ରଷ୍ଟ ବହୁତ ହାଇ ଥ୍ରଷ୍ଟ ଲୋଡ଼ ଯେପରିକି ୱିଥଷ୍ଟାଣ୍ଡ କରିବାର କାପାସିଟି ଥିବ, ଆଉ ସେମାନେ ବହୁତ ପ୍ରକାରର କମ୍ ଫ୍ରିକ୍ସନରେ ଯେମିତି ପରିଚାଳିତ ହେବେ, କେବଳ ସର୍ଫେସ୍ କଣ୍ଟାକ୍ଟ ରହିବନି, କେବଳ ଲାଇନ୍ ଅଫ୍ ପଏଣ୍ଟ ଟୁ କଣ୍ଟାକ୍ଟ ରହିବ। ଯେପରି ମୁଁ କହିଲି ଯେ ବଲ୍ ସ୍କ୍ରୁଟେ ଗୋଟେ ସ୍କ୍ରୁ ସ୍ପିଣ୍ଡେଲ ଥାଏ, ଗୋଟେ ନଟ୍ ଥାଏ, ଗୋଟେ ବଲ୍ ଥାଏ, ଆଉ ଗୋଟେ ଇଣ୍ଟିଗ୍ରେଟେଡ଼୍ ବଲ୍ ରିଟର୍ନ ମେକାନିଜମ୍ ଥାଏ। କିପରି ସେ ବଲ୍ ସ୍କ୍ରୁ ମେକାନିଜମ୍ ଟିକେ ଦେଖିବା ଆମେ, ଏଇଟା ହେଉଛି ଗୋଟେ ବଲ୍ ସ୍କ୍ରୁ ମେକାନିଜମ୍ର ଏକ୍ସାମ୍ପଲ୍। ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଆମର ଗୋଟେ ନଟ୍, ୟା ଭିତରେ ବଲ୍ସ ଗୁଡ଼ାକ ଲାଗିଥାଏ। ଏଇଠି ଦେଖିପାରୁଥିବେ ବଲ୍ ଗୁଡ଼ାକ ଅଛି, ବହୁତ ବଲ୍। ଏଇଟା ହେଉଛି ଆମର ଲିଡ୍ ସ୍କ୍ରୁ, ଯାହାକି ମୋଟର ଦ୍ୱାରା ଏ ମୋଟର ଦ୍ୱାରା ଡ୍ରାଇଭ, ମୋଟର ଯେତେବେଳେ ଅନ୍ ହୁଏ ଏ ଲିଡ୍ ସ୍କ୍ରୁଟି ରୋଟେଟ୍ ହୁଏ। ୟାର ଯେଉଁ ହେଲିକାଲ ଗ୍ରୁପ୍ସ ଅଛି ତାର ଭିତରେ ଏ ବଲ୍ ଗୁଡ଼ାକ ବି ଷ୍ଟାର୍ଟ ହୁଏ ରୋଟେଟ୍ କରିବା। ଯେତେ ରୋଟେଟ୍ କରେ ସେ କ'ଣ ହୁଏ ନା ଆଗକୁ ମୁଭମେଣ୍ଟ କରେ, ଆଗକୁ ମୁଭମେଣ୍ଟ କଲେ ଏ ବଲ୍ଟି ତାପରେ କ'ଣ କରିବ, ଯେତେବେଳେ ମୁଭ୍ କରିବ ଏଇ ରିଟର୍ନ ମେକାନିଜମ୍ ଇଣ୍ଟିଗ୍ରେଟେଡ଼୍ ରିଟର୍ନ ମେକାନିଜମ୍ ଇଏ ପୁଣି ପଛକୁ ଯାଇକି ପୁଣି ପଛ ଆଗକୁ ପଳେଇ ଆସେ, ଯେପରିକି ରିସର୍କୁଲେଟ୍ ହେବ। ତେଣୁ ଯାହାଦ୍ୱାରା କ'ଣ ହୁଏ, ଏଇ ଉପରେ ଯେଉଁ ହେଡ଼୍ଟି ଅଛି ବା ନଟ୍ କଭର୍ଟି ଅଛି ସେ ଲିଡ୍ ସ୍କ୍ରୁ ରୋଟେଟ୍ କରେ, କିନ୍ତୁ ଏଇ ଉପର ନଟ୍ କଭର୍ଟି କ'ଣ ହୁଏ ନା ଲିନିୟରଲି ଏଭଳି ଆଗକୁ ମୁଭମେଣ୍ଟ କରେ, ଯାହାଦ୍ୱାରା କ'ଣ ହୁଏ ନା ବହୁତ କମ୍ ଫ୍ରିକ୍ସନ୍ ଦ୍ୱାରା ଆମ ପୋଜିସନାଲ୍ ଆକ୍ୟୁରେସି ମେଣ୍ଟେନ୍ ହୋଇପାରେ। ଏଇ ଦେଖିପାରୁଥିବେ ଏ ନଟ୍ କିପରି ହେଉଛି, ଏଇଟା ହେଉଛି ବଲ୍ ସ୍କ୍ରୁ ମେକାନିଜମ୍ ଦ୍ୱାରା, ଏଇଟା ହେଉଛି ଆକ୍ଚୁଆଲ୍ ଫିଗର୍ ଅଫ୍ ୟୁ ବଲ୍ ସ୍କ୍ରୁ ମେକାନିଜମ୍। ଏଇଟା ଆମର ସିଏନ୍ସି ମେସିନ୍ରେ ଏଭଳି ୟୁଜ୍ ହୁଏ, ଯାହାଦ୍ୱାରା କ'ଣ ହେଉଛି ନା ଗୋଟେ ଜିନିଷ ରୋଟେସନ୍ ହେଉଛି, ଆମେ ତାକୁ ଲିନିୟର ମୋସନ୍କୁ କନ୍ଭର୍ଟ କରିପାରିଲେ ଥ୍ରୁ ଦ ବଲ୍ ସ୍କ୍ରୁ ମେକାନିଜମ୍। ଏପରି ବର୍ତ୍ତମାନ ଦେଖିବା ଗାଇଡ଼୍ ୱେଜ୍, ଆମର ଗାଇଡ଼୍ ୱେଜ୍ ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାର ଫଙ୍କସନ୍ କ'ଣ ରହୁଛି ନା କଟିଂ ଟୁଲ୍ ବା ମେସିନ୍ ଟୁଲ୍ ଯାହା ବି ମୁଭମେଣ୍ଟ ହେଉଛି ତା ପ୍ରି ଡିଟର୍ମିଣ୍ଡ ପାଥରେ ମୁଭ୍ କରିବ। ଯଦି ଆମେ ତାକୁ ଜେଡ଼୍ ଆକ୍ସିସ୍ରେ ଦେଉଛେ ଆମେ ମୁଭ୍ କରିବାକୁ ପୁରା ଲିନିୟରଲି, ସେ ଯେପରି କୌଣସି ପ୍ରକାର ଟିଲ୍ଟ ନ କରେ ବା କୌଣସି ଆଙ୍ଗୁଲାର ମୁଭମେଣ୍ଟ ନ କରେ, ସେଥିପାଇଁ କ'ଣ ହେଇଥିଲା ଆମକୁ ଗୋଟେ ଗାଇଡ଼୍ ୱେଜ୍ ଥାଏ, ଯାହାରି ଉପରେ ଆମର ଟୁଲ୍ ଟରେଟ୍ ବା କୌଣସି ପ୍ରକାରର ମୁଭମେଣ୍ଟ ପସିବୁଲ୍ ହୁଏ। ତ ଗାଇଡ଼୍ ୱେଜ୍ର କାମ ହେଉଛି କ'ଣ, ସ୍ମୁଥ୍ ଆଉ ଲିନିୟର ମୋସନ୍ ଟୁ ଦ ମେସିନ୍ ଟୁଲ୍। ଆଉ ଏହାର ଭୂମିକା କ'ଣ ନା, ଏହା ବହୁତ ଆକ୍ୟୁରେଟ୍ ଆଉ ପ୍ରିସିସନ୍ ମୁଭମେଣ୍ଟ କରିବାରେ ବହୁତ ସାହାଯ୍ୟ କରେ। ତା'ର ଗୋଟେ ଏକ୍ସାମ୍ପଲ୍ ହେଉଛି ଲିନିୟର ମୋସନ୍ ଗାଇଡ଼୍ ୱେଜ୍। ଲିନିୟର ମୋସନ୍ ଗାଇଡ଼୍ ୱେଜ୍ କିଛି ନୁହେଁ, ଗୋଟେ ରେଲ୍ ଥାଏ, ରେଲ୍ ଉପରେ ଆମେ କ'ଣ କହିଥାଉ ଗୋଟେ ଗାଇଡ଼୍ ୱେଜ୍ ଲଗାଯାଏ। ତା'ର ଡାଇଗ୍ରାମ୍ଟି ମୁଁ ଦେଖାଇ ଦେଉଛି, ଏପରି ଦେଖିପାରୁଥିବେ ଏ ରେଲ୍ ଉପରେ ଗୋଟେ ଗାଇଡ଼୍ ୱେଜ୍ ଲାଗୁଛି। ଯେତେବେଳେ କୌଣସି ଡ୍ରାଇଭ୍ ଯେତେବେଳେ ବା ପ୍ରି ଡିଟର୍ମିନ୍ ପାଥ୍ ମୁଭ୍ କରେ, ଏଇଠି ସ୍ଲାଇଡ଼୍ କରେ, ଯେଉଁ ସ୍ଲାଇଡ଼୍ କରେ ଏଠି ପୁରା ସର୍ଫେସ୍ କଣ୍ଟାକ୍ଟ ହୁଏନି, ୟା ଭିତରେ ବି କିଛି ବଲ୍ ଲଗା ହୋଇଥାଏ। ତେଣୁ ବଲ୍ସ କ'ଣ ହୁଏ ନା ସର୍ଫେସ୍ କଣ୍ଟାକ୍ଟ କରେନି, ଗୋଟେ କୌଣସି ପଏଣ୍ଟ କଣ୍ଟାକ୍ଟ କରେ ଏ ରେଲ୍ ସହିତ, ଯାହାଦ୍ୱାରା କି ମିନିମମ୍ ଫ୍ରିକ୍ସନ୍ରେ କ'ଣ ହୁଏ ନା ୟା ଉପରେ ପ୍ରି ଡିଟର୍ମିନ୍ ପାଥ୍ରେ ଏଇ ପୋଷ୍ଟଟି ମୁଭମେଣ୍ଟ କରେ। ଏଇଠି ହେଉଛି ଲିନିୟର ମୋସନ୍ ଗାଇଡ଼୍ ୱେଜ୍ର ଗୋଟେ ଏକ୍ସାମ୍ପଲ୍। ଏଠି ଆମର ଏକ୍ସ ଆକ୍ସିସ୍ରେ କିପରି ମୁଭମେଣ୍ଟ ହୁଏ ଗାଇଡ଼୍ ୱେଜ୍ରେ, ଆଉ ୱାଇ ଏକ୍ସରେ କିପରି ମୁଭମେଣ୍ଟ ହୁଏ ଦୁଇଟି ରେଲ୍ ଉପରେ ଗୋଟେ ଦେଖା ହେଇଛି। ୟା ଭିତରେ ବଲ୍ ସ୍କ୍ରୁ ମେକାନିଜମ୍ ଆମର ଇଣ୍ଟିଗ୍ରେଟେଡ଼୍ ହୋଇକି ଥାଏ। ନେକ୍ସଟ ପାର୍ଟ ହେଉଛି ଆମର କୁଲାଣ୍ଟ ସିଷ୍ଟମ୍। କୁଲାଣ୍ଟ ସିଷ୍ଟମ୍ କ'ଣ ହେଉଛି ନା, ଆମେ ଜାଣିଛେ ଯେକୌଣସି ପ୍ରକାର ମେସିନିଂ ଅପରେସନ୍ ହେଉ, ମେସିନିଂ ଅପରେସନ୍ ହେଲା ବେଳେ କଣ୍ଟିନ୍ୟୁସ୍ କଟିଂ ଅପରେସନ୍ ଯେଉଁ ଟୁଲ୍ର ଏଜ୍ଟାରେ ହିଟ୍ ହେବ ହେବା ବା ଟେମ୍ପରେଚର୍ ବଢ଼ିଯିବା, ତେଣୁ ସଦାବେଳେ କାମ କ'ଣ କରିଥାଏ ନା ଆମେ କୁଲାଣ୍ଟ ସିଷ୍ଟମ୍ ଏଥିପାଇଁ ୟୁଜ୍ କରୁ ନା ଏକ୍ସେସ୍ ହିଟ୍ ଯେଉଁ ଜେନେରେଟ୍ ହୁଏ କଟିଂ ଅପରେସନ୍ରେ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ବା ଟେମ୍ପରେଚର୍କୁ ରିଡ୍ୟୁସ୍ କରିବା ପାଇଁ, ବା ୱାର୍କପିସ୍ର ମେଟାଲୋଜିକାଲ୍ ପ୍ରପର୍ଟି ଚେଞ୍ଜ ହେବନି, ଆଉ କୁଲାଣ୍ଟ ଦେବା ଦ୍ୱାରା କ'ଣ ହୁଏ ନା ଫ୍ରିକ୍ସନ୍ ବି କମିଯାଏ, ଯେଉଁଟାକି ଲୁବ୍ରିକେଟ୍ ଭଳିଆ କାମ କରିଥାଏ। ତେଣୁ କୁଲାଣ୍ଟ କ'ଣ ହେଉଛି କାମ କରେ ନା ରିଡ୍ୟୁସ୍ ଦ ଆମାଉଣ୍ଟ ଅଫ୍ ଦ ହିଟ୍ ଆଣ୍ଡ ଫ୍ରିକ୍ସନ୍ ବିଟ୍ ଦ କଟିଂ ପଏଣ୍ଟ, ଆଣ୍ଡ ଇଟ୍ ଆଲାଉଜ୍ ଦ ମେସିନ୍ ଟୁଲ୍ ଟୁ ଅପରେଟ୍ ଆଟ୍ ଦ ହାୟର୍ ସ୍ପିଡ୍ ଆଣ୍ଡ ରିଡ୍ୟୁସ୍ ଦ ଟୁଲ୍ ୱେୟାର୍। କୁଲାଣ୍ଟ ନଦେବା ଦ୍ୱାରା କ'ଣ ହୁଏ ନା କଟିଂ ଟୁଲ୍ ଏଜେସ୍ ଗୁଡ଼ାକ ବହୁତ ୱେୟାର୍ ଆଉଟ୍ ହୋଇଯାଏ, ଯାହାକି ତା'ର କଟିଂ ଟୁଲ୍ ଲାଇଫ୍ଟା ବହୁତ କମେଇ ଦିଏ। ତେଣୁ କୁଲାଣ୍ଟ ସପ୍ଲାଏ ଦ୍ୱାରା ଆମେ କ'ଣ କରୁଛେ ଟୁଲ୍ ଲାଇଫ୍ଟାକୁ ବି ବଢ଼େଇ ଦେଉଛେ, ଆଉ ଆମେ କୌଣସି ପ୍ରକାର କଟିଂ ଅପରେସନ୍କୁ ବହୁତ ଅଧିକ ସ୍ପିଡ଼୍ରେ ବି ଆମେ ଅପରେଟ୍ କରିପାରିବା। କୁଲାଣ୍ଟ କିପରି ହେଇଥାଏ ନା, କୁଲାଣ୍ଟ ଆମେ ଜେନେରାଲି
କିଛି ସର୍ଭୋକଟ୍ 30 ଅଏଲକୁ ପାଣି ସହିତ ମିଶେଇକି 120 ମିଶେଇକି ଏକ ପମ୍ପ ଦ୍ୱାରା ତାକୁ ସ୍ପ୍ରେ କରିଥାଉ। ଡିଫରେଣ୍ଟ ଟାଇପ୍ର ଫର୍ମ ଅଛି କୁଲାଣ୍ଟ ସ୍ପ୍ରେ କରିବାର, ଯାହାଦ୍ୱାରା କ'ଣ ହୁଏ ନା ଯେଉଁଠି ମେସିନିଂ ଅପରେସନ୍ ହୁଏ ସେଠି ଆମେ କୁଲାଣ୍ଟ ସ୍ପ୍ରେ କରୁ, ଯାହାଦ୍ୱାରା ଯେଉଁ ମେସିନିଂ ଅପରେସନ୍ ଦ୍ୱାରା ଯାହା କରୁଛି ଚିପ୍ ବା ୱେଷ୍ଟ ଯାହାଫଳରେ ସେ ଚିପ୍ ଗୁଡ଼ାକ ବି ଫ୍ଲସ୍ ହୋଇଯାଇଥାଏ ଆଉ ମେସିନିଂ ଏରିଆକୁ ସେମାନେ ବ୍ଲକ୍ କରିକି ରଖନ୍ତି ନାହିଁ। କୁଲାଣ୍ଟ ସପ୍ଲାଏଡ୍ ବାଇ ଦ ପମ୍ପ ଇନ୍ ଡିଫରେଣ୍ଟ ଫର୍ମସ୍ ଲାଇକ୍ ମିଷ୍ଟ କୁଲାଣ୍ଟ, ଫ୍ଲଡ୍ କୁଲାଣ୍ଟ, ହାଇ ପ୍ରେସର୍ ଆଣ୍ଡ ମିନିମମ୍ କ୍ୱାଣ୍ଟିଟି ଲୁବ୍ରିକାଣ୍ଟ ବା ଏଇଟା ଡ୍ରିପ୍ ସିଷ୍ଟମ୍ ବି କୁହାଯାଏ। ମିଷ୍ଟ କୁଲାଣ୍ଟ ହେଉଛି ଆମର ମିଷ୍ଟ ଯେପରିକି ବହୁତ ଝିପ୍ ଝିପ୍ ଭଳିଆ ବର୍ଷା ଭଳିଆ ମିଷ୍ଟ କୁଲାଣ୍ଟକୁ ଆମେ ସ୍ପ୍ରେ କରିବା। ଫ୍ଲଡ୍ କୁଲାଣ୍ଟ ହେଉଛି ବହୁତ ଜୋରରେ କୁଲାଣ୍ଟ ପାଇପ୍ରୁ ସ୍ପ୍ରେ କରିବା, ତାର ଏକ୍ସାମ୍ପଲ୍ ହେଉଛି ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଫ୍ଲଡ୍ କୁଲାଣ୍ଟ ଫ୍ଲୋ, ବହୁତ ଜୋରରେ ଦେଖନ୍ତୁ କୁଲାଣ୍ଟଟି ଫ୍ଲୋ ହେଉଛି ମେସିନିଂ ଏରିଆକୁ। ଏଠି ଗୋଟେ ଏଣ୍ଡ ମିଲ୍ କଟର ଲାଗିଛି, ଏଠି ୱାର୍କ ପିସ୍ଟି କଟିଂ ଅପରେସନ୍ ହେଉଛି, ଏଠି ଗୋଟେ ମଲ୍ଟିପୁଲ୍ ନମ୍ବର ଅଫ୍ କୁଲାଣ୍ଟ ପାଇପ୍ସ ଲାଗିଛି କଟିଂ ଅପରେସନ୍କୁ, ଯାହାଦ୍ୱାରା ଫ୍ଲଡ୍ କୁଲାଣ୍ଟ ଅପରେସନ୍ ହେଉଛି। ଟୋଟାଲ୍ ମେସିନିଂ ଅପରେସନ୍ କୁଲାଣ୍ଟ ଫ୍ଲୋ ଭିତରେ ହିଁ ହେଉଛି, ଯାହାଦ୍ୱାରା କି ଟେମ୍ପରେଚର୍ ବଢ଼ିବାର ଆଶଙ୍କା ନଥାଏ ଆଉ ଟୁଲ୍ ଲାଇଫ୍ଟାରୁ ବହୁତ ଇନକ୍ରିଜ୍ କରିଥାଏ ଆଉ ଯେକୌଣସି ଚିପ୍ ବା ୱେଷ୍ଟ ଥାଏ ତାହା ଇଜିଲି ଫ୍ଲସ୍ ହୋଇଯାଏ। ନେକ୍ସଟ ସିଷ୍ଟମ୍ ହେଉଛି ହାଇଡ୍ରୋଲିକ୍ ସିଷ୍ଟମ୍, ଇଟ୍ ଇଜ୍ ଦ ଇଣ୍ଟିଗ୍ରାଲ୍ ପାର୍ଟ ଅଫ୍ ଦ ସିଏନ୍ସି ମେସିନିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟ୍ରୋଲ୍ ୟୁନିଟ୍ ଅଫ୍ ଦ ସିଏନ୍ସି ମେସିନ୍। ଏହାଦ୍ୱାରା କ'ଣ ହେଉଛି ନା ହାଇଡ୍ରୋଲିକ୍ ସିଷ୍ଟମ୍ ଦ୍ୱାରା ଆମେ କ'ଣ କରୁଛେ ନା ଚକ୍ର ମୁଭମେଣ୍ଟ, ଟେଲଷ୍ଟକ୍ ୱିଲ୍ର ମୁଭମେଣ୍ଟ, ଇଭେନ୍ ଇଫ୍ ଆମର ଆକ୍ସିସ୍ର ମୁଭମେଣ୍ଟ ବି, ଏକ୍ସ ଆକ୍ସିସ୍ ହେଉ କିମ୍ବା ଜେଡ୍ ଆକ୍ସିସ୍ ହେଉ, ଆମେ ଯେଉଁ ମୁଭମେଣ୍ଟ ଦୁଏ ସେଇଟା ହାଇଡ୍ରୋଲିକ୍ ଅଏଲ୍ ଦ୍ୱାରା ଅପରେଟ୍ ହୁଏ। ତ ହାଇଡ୍ରୋଲିକ୍ କ'ଣ ହେଉଛି ନା ହାଇଡ୍ରୋଲିକ୍ରେ କିଛି ସିଷ୍ଟମ୍ରେ କିଛି ହାଇଡ୍ରୋଲିକ୍ ଅଏଲ୍ ଥାଏ ଯାହାକି ଲିମିଟେଡ୍ ସ୍ପେସ୍ ଭିତରେ ଗୋଟେ ରେଞ୍ଜ ଅଫ୍ ପ୍ରେସର୍ରେ କାମ କରିଥାଏ ଆକର୍ଡିଂ ଟୁ ଦ ପାସ୍କଲ୍ସ ଲ। ହାଇଡ୍ରୋଲିକ୍ ପ୍ରେସର୍ କ'ଣ କରେ ସିଏନ୍ସି ମେସିନ୍ ଡେଭଲପ୍ ବାଇ ହାଇଡ୍ରୋଲିକ୍ ପାୱାର ପ୍ୟାକ୍ କିଛି କମ୍ବିନେସନ୍ ସେଭେରାଲ୍ ହାଇଡ୍ରୋଲିକ୍ କମ୍ପୋନେଣ୍ଟ, ଏହା ଗୋଟେ କ୍ଲୋଜ୍ ସର୍କିଟ୍। ତେଣୁ ଯଦି କ୍ଲୋଜ୍ ସର୍କିଟ୍ରେ କିଛି କୌଣସି ଲିକେଜ୍ ହୋଇଗଲା, ହାଇଡ୍ରୋଲିକ୍ ଅଏଲ୍ ଯଦି ଲିକେଜ୍ ହେଲା ସର୍କିଟ୍ରେ, ତେଣୁ ହାଇଡ୍ରୋଲିକ୍ ସିଷ୍ଟମ୍ କାମ କରିନଥାଏ। ହାଇଡ୍ରୋଲିକ୍ ପମ୍ପ ମୁଁ ଯେପରି କହିଲି ଏ ସିଷ୍ଟମ୍ ଦ୍ୱାରା ଇନକର୍ପୋରେଟେଡ଼, ସେ କ'ଣ କରେ ନା ପ୍ରେସର୍ ରାଇଜ୍ କରେ ହାଇଡ୍ରୋଲିକ୍ ଅଏଲ୍ର ଆଉ ତାକୁ ଲିମିଟେଡ୍ ସ୍ପେସ୍ ଭିତରେ ଗୋଟେ ପର୍ଟିକୁଲାର ପ୍ରେସର୍ରେ ଆମେ କ'ଣ କରିଥାଉ କୌଣସି ପ୍ରକାର ମୁଭମେଣ୍ଟ ପସିବୁଲ୍ ହୁଏ, ଯେପରିକି ଏକ୍ସ ଆକ୍ସିସ୍ ମୁଭମେଣ୍ଟ, ଜେଡ୍ ଆକ୍ସିସ୍ ମୁଭମେଣ୍ଟ, କିମ୍ବା ଚକ୍ର ମୁଭମେଣ୍ଟ, ଚକ୍କୁ ଟାଇଟ୍ କରିବା ବା ଚକ୍କୁ ଓପନ୍ ବା କ୍ଲୋଜ୍ କରିବା, ଟେଲଷ୍ଟକ୍ ୱିଲ୍କୁ ଆଗକୁ ଆଣିବା କିମ୍ବା ପଛକୁ ଆଣିବା, ବିଭିନ୍ନ ପ୍ରକାରର ଅକ୍ସିଲାରୀ ଫଙ୍କସନ୍ ବି ଆମର ହାଇଡ୍ରୋଲିକ୍ ସିଷ୍ଟମ୍ କାମ କରିଥାଏ ଆମର ସିଏନ୍ସି ମେସିନ୍। ଜେନେରାଲି ଆମର ସିଏନ୍ସି ମିଲିଂ ମେସିନ୍ରେ ନ୍ୟୁମାଟିକ୍ ସିଷ୍ଟମ୍ଟା ୟୁଟିଲାଇଜ୍ ହୁଏ, ଆମର ସିଏନ୍ସି ଲେଥ୍ ମେସିନ୍ରେ ହାଇଡ୍ରୋଲିକ୍ ସିଷ୍ଟମ୍ଟା ୟୁଟିଲାଇଜ୍ ହୁଏ। ନ୍ୟୁମାଟିକ୍ ସିଷ୍ଟମ୍ରେ ଆମେ କମ୍ପ୍ରେସ୍ଡ ଏୟାର୍ ୟୁଜ୍ କରିଥାଉ, ହାଇଡ୍ରୋଲିକ୍ ସିଷ୍ଟମ୍ରେ ଆମେ ହାଇଡ୍ରୋଲିକ୍ ଅଏଲ୍ ଥ୍ରୁ ଏ ପମ୍ପ ୟୁଜ୍ କରୁ। ଏଇଟା ହେଉଛି ଗୋଟେ ଏକ୍ସାମ୍ପଲ୍ ହାଇଡ୍ରୋଲିକ୍ ସିଷ୍ଟମ୍ର, ଯେଉଁଠି ଗୋଟେ ହାଇଡ୍ରୋଲିକ୍ ପମ୍ପ, ହାଇଡ୍ରୋଲିକ୍ ଅଏଲ୍ ଷ୍ଟୋରେଜ୍ ଟ୍ୟାଙ୍କ, ଏଇଠି ଗୋଟେ ଏକ୍ସାମ୍ପଲ୍ ମୁଁ ଦେଖିଛି 170 ବାର୍ ଦ୍ୱାରା ପମ୍ପଟି କ'ଣ କହୁଛି ନା ଏଇଟା ମୋଟର୍ଟି, ମୋଟର୍ ଭିତରେ ପମ୍ପ ଅଛି ଯେଉଁଟା ଗିଅର୍ ପମ୍ପ ଲାଗୁଛି, ଗିଅର୍ ପମ୍ପ କ'ଣ କରୁଛି ନା ହାଇଡ୍ରୋଲିକ୍ ଅଏଲ୍ ପ୍ରେସର୍ ବଢ଼ୁଛି ଅପ୍ ଟୁ 170 ବାର୍, ଅଏଲ୍ ଟ୍ୟାଙ୍କ ବା ହାଇଡ୍ରୋଲିକ୍ ଅଏଲ୍ ରହୁଛି, ଏଠି ଗୋଟେ ପ୍ରେସର୍ ଗଜ୍ ଦ୍ୱାରା ଆମେ ପ୍ରେସର୍ ଦେଖିପାରୁଛେ କେତିକି ପ୍ରେସର୍ରେ ଆମର ହାଇଡ୍ରୋଲିକ୍ ଅଏଲ୍ଟି ପ୍ରେସର୍ ବଢ଼ିଲା। ତାଦ୍ୱାରା ଏକ ପାଇପ୍ ଦ୍ୱାରା, କ୍ଲୋଜ୍ ସର୍କିଟ୍ ପାଇପ୍ ଦ୍ୱାରା ଆମେ ଯେଉଁଠି ଆକ୍ଚୁଏଟ୍ କରିବା କଥା ମେସିନ୍ ଅପରେଟ୍ କରିବା କଥା ସେ ଜାଗାକୁ ଆମେ ହାଇଡ୍ରୋଲିକ୍ ଅଏଲ୍ ଦେଉ ଥ୍ରୁ ଦ ସଲେନଏଡ୍ ଭାଲ୍ଭସ୍, ଯାହାଦ୍ୱାରା କି ଆମେ ଡିଫରେଣ୍ଟ ଫଙ୍କସନ୍ ଆମେ କାମ କରିପାରିଥାଉ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପ୍ୟାଲେଟ୍ ଚେଞ୍ଜର। ପ୍ୟାଲେଟ୍ ଚେଞ୍ଜର କିଛି ନୁହେଁ, ଗୋଟେ ୱାର୍କ ଷ୍ଟେସନ୍। ଆପଣମାନେ ଦେଖିଥିବେ ଭର୍ଟିକାଲ୍ ମିଲିଂ ମେସିନ୍ ହେଉ, ଗୋଟେ ୱାର୍କ ଷ୍ଟେସନ୍ ଥାଏ, ଗୋଟେ ଫିକ୍ସଚର୍ ଥାଏ ଯାହାଠି ଆମେ ୱାର୍କ ପିସ୍ଟା ହୋଲ୍ଡ କରି ରଖିଥାଉ। ଆମର ମେସିନ୍ ସରିଲା ପରେ ଆମେ କ'ଣ କରୁଛେ ନା ପୁଣି ଆମେ ଡିକ୍ଲାମ୍ପ କରୁଛେ ବା ଅନମାଉଣ୍ଟ କରୁଛେ ୱାର୍କ ପିସ୍ଟାକୁ, ପୁଣି କ'ଣ କରୁଛେ ନା ଫିକ୍ସଚର୍କୁ ଆମେ ଟିକେ ଅନକ୍ଲାମ୍ପ କରୁଛେ, ସେଥିରୁ ୱାର୍କ ପିସ୍ଟାକୁ ଅନଲୋଡ଼ କରୁଛେ, ତାଦ୍ୱାରା କି ଆମ କିଛିଟା ଟାଇମ୍ ୱେଷ୍ଟ ହେଉଛି, ପୁଣି ନୂଆ ୱାର୍କ ପିସ୍ ଲୋଡ଼୍ କରୁଛି। କିନ୍ତୁ ପ୍ୟାଲେଟ୍ ଚେଞ୍ଜର୍ କ'ଣ ଦ୍ୱାରା ହେଉଛି ଏଠି ଦେଖିପାରୁଥିବେ, ତା'ର ଏକ୍ସାମ୍ପଲ୍ ଅଛି, ଏଇଠି ଦୁଇଟି ୱାର୍କ ଷ୍ଟେସନ୍ ଅଛି, ବର୍ତ୍ତମାନ ଗୋଟେ କଟିଂ ଟୁଲ୍ ଏଠି ରହିଲା, ଏଠି କାମ କଲା, ନେକ୍ସଟ ଟିକେ ଗୋଟେ ଆଇଡଲ୍ ଅଛି, ତ ଏଠି କ'ଣ ହେଉଛି ଦୁଇଟାରେ ଆମେ ୱାର୍କ ପିସ୍ ଯଦି ଆମେ ମାଉଣ୍ଟ କରିବା ଆଉ ଗୋଟେ କରେ ଅପରେସନ୍ ହେବ ଆଉ ଗୋଟେ ଆଇଡଲ୍ ଥିବ, ଗୋଟେ କାମ ସରିଲା ପରେ ଇଏ ପ୍ୟାଲେଟ୍ ଚେଞ୍ଜର୍ ଚେଞ୍ଜର୍ ଅଟୋମେଟିକାଲି ବୁଲିଯିବ, ତେଣୁ ଇଏ ନେକ୍ସଟ ୱାର୍କ ଷ୍ଟେସନ୍ଟା ଆକ୍ଟିଭେଟ୍ ହେଲା, ବର୍ତ୍ତମାନ ଯେଉଁ ଡିଆକ୍ଟିଭେଟେଡ଼୍ ବା ଆଇଡଲ୍ ହେଲା ସେଠୁ ଆମେ କ'ଣ କରିବା ଫିନିଶ୍ ୱାର୍କ ପିସ୍ଟାକୁ ଆମେ କାଢ଼ିକି ପୁଣି ଫ୍ରେଶ୍ ୱାର୍କ ପିସ୍ଟାକୁ ଆମେ ଲୋଡ଼୍ କରିପାରିବା, ଯାହାଦ୍ୱାରା କି ଆମର ପ୍ରଡକ୍ଟ ସାଇକଲ୍ ଟାଇମିଂଟା ବହୁତ କମିଯାଏ। ପ୍ୟାଲେଟାଇଜିଂ ସିଷ୍ଟମ୍, ଦିସ୍ ସିଷ୍ଟମ୍ ରିଡ୍ୟୁସ୍ ଦ ଅନ୍ପ୍ରଡକ୍ଟିଭ୍ ଟାଇମ୍ ଡ୍ୟୁରିଂ ଦ ମେସିନ୍, ଯେଉଁଟାକି ଆମେ ମୁଁ ବର୍ତ୍ତମାନ କହିଲି। ଟୁ ଜେନେରାଲି ଦୁଇଟି ଷ୍ଟେସନ୍ ଥାଏ କିମ୍ବା 6ଟି ଷ୍ଟେସନ୍ ବି ମଧ୍ୟ ରହିପାରିଥାଏ, ଯାହାଦ୍ୱାରା କ'ଣ ହୁଏ ଲୋଡ଼ିଂ ଆଉ ଅନଲୋଡ଼ିଂ ଟାଇମ୍ ୱାର୍କ ପିସ୍ର ବହୁତ କମିଯାଇଥାଏ, ଯାହାଦ୍ୱାରା ଆମର ପ୍ରଡକ୍ସନ୍ ସାଇକଲ୍ ଟାଇମ୍ଟା ବହୁତ ରିଡ୍ୟୁସ୍ ହୁଏ ଆଉ ପ୍ରଫିଟ୍ଟା ଅଧିକ ହୁଏ, ବହୁତ କମ୍ ଟାଇମ୍ ମଧ୍ୟରେ ଆମେ ମ୍ୟାକ୍ସିମମ୍ ନମ୍ବରର ପ୍ରଡକ୍ଟଟା ପ୍ରଡକ୍ସନ୍ କରିପାରିଥାଉ। ନେକ୍ସଟ ହେଉଛି ସ୍ପିଣ୍ଡଲ୍ ବା ଆକ୍ସିସ୍ ମୋଟର୍।
ଯେପରି ମୁଁ ପୂର୍ବରୁ କହିଥିଲି ଯେ ଭର୍ଟିକାଲ ମିଲିଂ ମେସିନ୍ ହଉ ଗୋଟେ ସ୍ପିଣ୍ଡେଲ ଲାଗୁଛି ଆଉ ଆମର ଆକ୍ସିସ୍ ଲାଗୁଛି ଏକ୍ସ ଆଉ ୱାଇ ଆକ୍ସିସ୍ ଲାଗୁଛି ସେଗୁଡ଼ାକ ମୁଭମେଣ୍ଟ କିପରି ହେଉଛି ନା ପ୍ରତ୍ୟେକ ଆକ୍ସିସ୍ ମୁଭମେଣ୍ଟ ପାଇଁ ହ୍ୱେଦର ସେ ରୋଟେସନାଲ ହେଉ କିମ୍ବା ଟ୍ରାକ୍ସନାଲ ମୁଭମେଣ୍ଟ ହେଉ ଗୋଟେ ମୋଟର ଫିକ୍ସ ହୋଇଥାଏ ଯେପରି ମୁଁ କହିଥିଲି ଗୋଟେ ସର୍ଭୋ ମୋଟର ୟୁଜ୍ ହୋଇଥାଏ ସର୍ଭୋ ମୋଟର୍ସ କିପରି ନା ଆକ୍ସିସ୍ ମୋଟର ଆଉ ସ୍ପିଣ୍ଡେଲର ମୋଟର ସ୍ପିଣ୍ଡେଲ ପାଇଁ ବା ଆକ୍ସିସ୍ ପାଇଁ ଇଣ୍ଡିପେଣ୍ଡେଣ୍ଟଲି ମୋଟର ଲାଗିଥାଏ ଯେପରି ଏକ୍ସ ଆକ୍ସିସ୍ ପାଇଁ ଗୋଟେ ସର୍ଭୋ ମୋଟର ୱାଇ ଆକ୍ସିସ୍ ପାଇଁ ଗୋଟେ ସର୍ଭୋ ମୋଟର ସ୍ପିଣ୍ଡେଲ ପାଇଁ ଗୋଟେ ସର୍ଭୋ ମୋଟର୍ସ ବହୁତ ଗୁଡ଼ିଏ ଜାଗାରେ ଆମର ଷ୍ଟେପର ମୋଟର ବି ୟୁଜ୍ କରାଯାଇପାରିଥାଏ ଷ୍ଟେପର ମୋଟର ଆକ୍ଚୁଆଲ ଆଙ୍ଗେଲ ପର୍ଟିକୁଲାର ଇଲେକ୍ଟ୍ରିକାଲ ପଲ୍ସରେ ସେମାନେ ପର୍ଟିକୁଲାର ଆକ୍ୟୁରେଟ୍ ଲେବୁଲର ପଲ୍ସ ଦେଇକି ହାୟର ଆକ୍ୟୁରେସି ପୋଜିସନାଲ ଆକ୍ୟୁରେସି ବା ଭେଲୋସିଟି କଣ୍ଟ୍ରୋଲ କରିପାରିଥାନ୍ତି କିନ୍ତୁ ଜେନେରାଲି ଆମର ସିଏନ୍ସି ମେସିନ୍ରେ ତିନୋଟି ଲାଗିଥାଏ ସର୍ଭୋ ମୋଟର ଆଉ ଦୁଇଟି ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର ଲାଗିଥାଏ କୁଲାଣ୍ଟ ସପ୍ଲାଏ ଆଉ ହାଇଡ୍ରୋଲିକ ଅଏଲ୍ ସିଷ୍ଟମ୍ ପାଇଁ ଆଉ କିଛି ଲୁବ୍ରିକାଣ୍ଟ ଅଏଲ୍ ଲୁବ୍ରିକାଣ୍ଟ ସିଷ୍ଟମ୍ ପାଇଁ ବି ଗୋଟେ ସ୍ୱତନ୍ତ୍ର ମୋଟର ଲାଗିଥାଏ ତ ସର୍ଭୋ ମୋଟର ଜେନେରାଲି ୟୁଜ୍ କରାଯାଇଥାଏ ଆମର କ'ଣ ସ୍ପିଣ୍ଡେଲ ଆକ୍ସିସ୍ ପାଇଁ ଯେଉଁଟା ଆପଣ ଦେଖୁଥିବେ ଏମା 3000ରୁ 60,000 ଆର୍ପିଏମ୍ ପର୍ଯ୍ୟନ୍ତ ରୋଟେଟ୍ କରିପାରିବେ ଆଉ ପାୱାର କଞ୍ଜମ୍ପସନ୍ ଅପ୍ ଟୁ 200 HP ରହୁଛି ଏଇଟା ହେଉଛି ଗୋଟେ ଡିସଆଡ଼ଭାଣ୍ଟେଜ୍ ଯେ ଆମର ସିଏନ୍ସି ମେସିନ୍ର ପାୱାର କଞ୍ଜମ୍ପସନ୍ ଇଜ୍ ଭେରି ହାଇ କମ୍ପାରେବଲ୍ ଟୁ କନ୍ଭେନ୍ସନାଲ୍ ମେସିନ୍ କିନ୍ତୁ ଆକ୍ୟୁରେସି ଆଉ ପ୍ରିସିସନ୍ ବହୁତ ହାଇ କମ୍ପାରେବଲ୍ ଟୁ କନ୍ଭେନ୍ସନାଲ୍ ମେସିନ୍ ନେକ୍ସଟ ଦେଖିବା ଏନକୋଡର୍ସ ଏନକୋଡର୍ସର ଗୋଟେ ସ୍ପେଶାଲ ଇକ୍ୱିପମେଣ୍ଟ ଏଠାରେ କାମ କିଛି ନାହିଁ ଗୋଟେ ଫିଡ଼ବ୍ୟାକ୍ କଣ୍ଟ୍ରୋଲ ଯଦି ଆମେ ଗୋଟେ ଡିଭାଇସ୍ଟେ ଯାହା କ'ଣ କରୁଛି ଗୋଟେ ଡାଟା ଚେଞ୍ଜ କରୁଛି କ'ଣ କରୁଛି ନା କୌଣସି ଡାଟାକୁ ସେ ଚେଞ୍ଜ କରୁଛନ୍ତି ଗୋଟେ ଫର୍ମକୁ ଆଉ ଗୋଟେ ଫର୍ମକୁ ଯେପରିକି ଗୋଟେ ରୋଟାରୀ ଅର ଲିନିୟର ଏନକୋଡର୍ ଗୋଟେ ରୋଟର ବା ଲିନିୟର ମୋସନକୁ ଇଲେକ୍ଟ୍ରିକାଲ ସିଗ୍ନାଲକୁ କନଭର୍ଟ କରିଦିଏ ପ୍ରକୃତରେ ଆମେ ମୋଟରକୁ 60,000 RPM ରୋଟେଟ୍ କଲେ ସେ 60,000 RPM ରୋଟେଟ୍ ହେଲା କି ନାହିଁ ସେ କ'ଣ କରେ ନା ଇଲେକ୍ଟ୍ରିକାଲ ସିଗ୍ନାଲରେ ଧରିଦିଏ ସେ ରୋଟେସନ୍ ମୁଭମେଣ୍ଟଟାକୁ ଯଦି ସେ ଘୁରି ନଥାଏ ଆମେ କ'ଣ ଆସେ ଗୋଟେ ଫିଡ଼ବ୍ୟାକ୍ ଆସେ ଯେ 60,000 ସେ ଘୁରୁନି ପୁଣି ସେ କ'ଣ ଥାଏ ଯେ ସେ ତାକୁ ସିଗ୍ନାଲ ଦିଏ ଯେ ନା ତ 60,000 ରୋଟେଟ୍ ହଉ ତ ଏନକୋଡର କାମ ହେଲା କ'ଣ ନା ପୋଜିସନାଲ ଆକ୍ୟୁରେସି ଆଉ ଭେଲୋସିଟି କଣ୍ଟ୍ରୋଲ କରିବାର ମେନ୍ ଭୂମିକା ନେକ୍ସଟ ହେଉଛି ଚିପ୍ କନଭେୟର ଚିପ୍ କନଭେୟର ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମ ଜେନେରାଲ ମେସିନିଂ ଏରିଆରେ ବହୁତ ଚିପ୍ ମେସିନ୍ କ'ଣ ହେଉଛି ନା ୱାର୍କପିସ୍ରୁ କଟିକି ୱେଷ୍ଟ ହେଇକି ପଡ଼େ ସେଟା ପ୍ରାୟତଃ ଆମର ମେସିନିଂ ଏରିଆକୁ ବ୍ଲକେଜ୍ କରେ କିମ୍ବା ବେଳେବେଳେ ବିଭିନ୍ନ ପ୍ରକାର ଗାଇଡ଼ ୱେଜ୍ର ଯେଉଁ ପ୍ୟାସେଜ୍ ଥାଏ ତା ଭିତରେ ପଶିକି କିଛି ମେସିନ୍ ଡ୍ୟାମେଜ୍ ବି କରିପାରିଥାଏ ଇଭିନ୍ ଇଫ୍ କେତେ ଟାଇମ୍ରେ ଆମର ଚିପ୍ ଗୁଡ଼ାକ ଆସିକି ବି ଅପରେଟର୍କୁ ବି କ୍ଷତି କରିଥାଏ ବା ଗୁଡ଼ାକ ଅନସେଫ୍ଟି ପ୍ରେସ୍ପିଜ୍ କନଭର୍ଟ କରିଥାଏ ତେଣୁ ଚିପ୍ ଗୁଡ଼ାକୁ ଡିସ୍ପୋଜାଲ କରିବାର ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ତେଣୁ ଚିପ୍ କନଭର୍ ଏଠି କ'ଣ ହେଉଛି ନା ଗୋଟେ ମେକାନିକାଲ୍ ଡିଭାଇସ୍ ଗୋଟେ ଆସେମ୍ବ୍ଲି ଏଠି କ'ଣ ରହୁଛି ଗୋଟେ ଚେନ୍ ଗୋଟେ ବେଲ୍ଟ ଆଉ ଚେନ୍ ସିଷ୍ଟମ୍ ରହୁଛି ଯାହାଦ୍ୱାରା କ'ଣ କରୁଛି ନା ଚିପ୍ ଗୁଡ଼ାକ ମେସିନିଂ ଏରିଆରୁ ଯାଇକି ଗୋଟେ ଅଲଗା ଜାଗାରେ ଚିପ୍ ଡିସ୍ପୋଜାଲ ହେଇକି ପଡ଼ୁଛି ଯେପରି ଦେଖିବା ତିନି ଟାଇପ୍ର ଚିପ୍ କନଭେୟର ଜେନେରାଲି ୟୁଜ୍ ହୁଏ ହିଞ୍ଜ ବେଲ୍ଟ କନଭେୟର ସ୍କ୍ରାପର ଚିପ୍ କନଭେୟର ଆଣ୍ଡ ମ୍ୟାଗ୍ନେଟିକ୍ ଚିପ୍ କନଭେୟର ଏଇଟା ଅଛି ହିଞ୍ଜ ବେଲ୍ଟ କନଭେୟର ହିଞ୍ଜ ବେଲ୍ଟ କନଭେୟର କ'ଣ ହୁଏ ନା କିଛିଟା ଷ୍ଟ୍ରିଙ୍ଗି ଚିପ୍ ଯେଉଁଗୁଡ଼ାକ ଟିକେ ଲାଖି ଯାଇଥାଏ ବହୁତ ପତଳା ଚିପ୍ ଗୁଡ଼ାକ ସେଗୁଡ଼ାକ ହ୍ୟାଣ୍ଡେଲ୍ କରିବା ପାଇଁ କାମରେ ଆସେ ଚିପ୍ ଦାଟ୍ ଫଲ୍ ଫ୍ରମ୍ ଦ ମେସିନ୍ ଟୁଲ୍ ଆଣ୍ଡ ଲ୍ୟାଣ୍ଡ କନଭର୍ଟ ଇଜ୍ କନଭର୍ଟ ଆୱେ ଫ୍ରମ୍ ଦ ମେସିନିଂ ଏରିଆ ସ୍କ୍ରାପର ବେଲ୍ଟ ଚିପ୍ କନଭେୟର ବି ସେପଟୁ ତା'ର ଡାଇଗ୍ରାମ୍ଟି ମୁଁ ଦେଖାଇ ଦେଉଛି ଏଇଠି ସ୍କ୍ରାପର ଚିପ୍ ବେଲ୍ଟ ଏଠି ଚିପ୍ ଗୁଡ଼ାକ ଲୋଡ୍ ହେଇକି ଯେଉଁଠି ଆପ ଯାଇକି ଏଇଠି ଚିପ୍ ଷ୍ଟୋରେଜ୍ ଏରିଆ ମ୍ୟାଗ୍ନେଟ୍ ଚିପ୍ କନଭର୍ଟ କିପରି କାମ ହେଉଛି ନା ସେପରି ଫେରସ ଆଲୋ ଯେପରି ହେଉଛି ମ୍ୟାଗ୍ନେଟିକ୍ ହେଉଛି ତ ଇଏ ରହିଲା ବର୍ତ୍ତମାନ ଚିପ୍ କନଭେୟର ନେକ୍ସଟ କ୍ଲାସ୍କୁ ଆମେ ବେସିକ୍ ଏଲିମେଣ୍ଟସ୍ ହାଉ ଟୁ କ୍ରିଏଟ୍ ଦ ପ୍ରୋଗ୍ରାମ୍ ଇନ୍ ଦ ସିଏନ୍ସି ମେସିନ୍ ଆଉ କିଛି ରହିଲା କଣ୍ଟ୍ରୋଲ ସିଷ୍ଟମ୍ ତା ବିଷୟରେ ଡିସ୍କସନ୍ କରିବା ସୋ ଦିସ୍ ଇଜ୍ ଅଲ୍ ଆବାଉଟ୍ ଦିସ୍ କ୍ଲାସ୍ ଆଜ୍ ୟୁ ୱାଜ୍ ୱାନ୍ ୱେ କମ୍ୟୁନିକେସନ୍ ଇଫ୍ ୟୁ ହାଭ୍ ଏନି କ୍ୟୁରି ୟୁ କ୍ୟାନ୍ ଆସ୍କ ଏନି କ୍ୱେଶ୍ଚନ୍ ଥ୍ରୁ ମାଇ ହ୍ୱାଟ୍ସଆପ୍ ନମ୍ବର ମାଇ ହ୍ୱାଟ୍ସଆପ୍ ନମ୍ବର ଇଜ୍ ଗିଭେନ୍ ଇନ୍ ଦ ସ୍କ୍ରିନ୍ ଥ୍ୟାଙ୍କ ୟୁ ଝିଅଟିଏ ତ ମାଆଟିଏ ଆମ ସାମାଜିକ ଓ ପାରିବାରିକ ଜୀବନର ମୂଳ କଥାଟିଏ ସେମାନେ ଆଗକୁ ଗଲେ ଆଗକୁ ଯିବ ସଂସାର ଆମ ଝିଅମାନେ ଆଉ ପୁଅଙ୍କଠୁ ପଛରେ ନାହାନ୍ତି ଏବେ ତ ବଦଳିଗଲାଣି ସମୟ ବଦଳିଗଲାଣି ଯୁଗ ସେଇ ଝିଅମାନଙ୍କୁ ଆହୁରି ଆଗକୁ ନେଇ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାକୁ ଓଡ଼ିଶା ସରକାର ସୁଦକ୍ଷା ଯୋଜନାରେ ସରକାରୀ ITI ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି ସବୁପ୍ରକାର ଉତ୍କୃଷ୍ଟମାନର ବୈଷୟିକ ଜ୍ଞାନକୌଶଳର ତାଲିମ ଏବେ ଆମ ଝିଅ ରହିବେ ସବୁଠୁ ଆଗରେ ସବୁଠୁ ଉପରେ ମୁଁ ସଫଳ ମୁଁ କୁଶଳୀ ମୁଁ ସୁଦକ୍ଷା ଆମେ ସୁରକ୍ଷା